ଏଠି କ'ଣ ତାମସା ଚାଲିଛି ବେ? ଆଁ ଖାଲି ହାଁ ହାଁ କୁଆଡ଼େ ଗଲୁ? ଆଁ ବାଲି ଖାଲି ହାଁ ହାଁ। ମୁଁ କିଏ? ମୁଁ କା ବାବା? ମୋ ନାଁ କ'ଣ? ମୋ ନାଁ କ'ଣ? ଏଇଠି ମୋ ନାଁ କ'ଣ? ମୋ ନାଁ ବାବା ଯେ ମୋ ନାଁ କ'ଣ? ବାବା ନାଁ କ'ଣ? କି ସାହୁ? ଏ ତୋ ସାଙ୍ଗ କାହିଁ? ତୋ ସାଙ୍ଗ କାହିଁ? ତୋ ସାଙ୍ଗ ଏଇ ସାଙ୍ଗ ଏଇଟା ସାଙ୍ଗ କାହିଁ? ବିଲେଇ ତ ସାଙ୍ଗ ଏ ପାଖକୁ